ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ଖବର। ଦେଖନ୍ତୁ, 7 ଦିନର ମହଲତ ନେଇ ଆନ୍ଦୋଳନରୁ ଓହରିଲେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ଭୁବନେଶ୍ୱର, ଗତ ଡିସେମ୍ବର 5 ତାରିଖରୁ ଶିକ୍ଷକ ଆନ୍ଦୋଳନ ତୀବ୍ରତର ହୋଇଥିଲା, 9 ତାରିଖରେ ପହଞ୍ଚିଥିଲା। 9 ତାରିଖ ସନ୍ଧ୍ୟାରେ ମିଳିତ ଶିକ୍ଷକ ସଂଘର ଆବାହକ ନିଷ୍ପତ୍ତିର କାର୍ଯ୍ୟକ୍ରମେ ଧାର୍ଯ୍ୟ କରାଯାଇଥିଲା ଯେ ସନ୍ଧ୍ୟା 6ଟା ବେଳକୁ ଯଦି ଘୋଷଣା କିଛି ନ ହୁଏ ସରକାରଙ୍କ ତରଫରୁ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ମାସ୍ ଲିଭ୍ରେ ଶିକ୍ଷକମାନେ ରହିବେ। ତ ଆବାହକ ନିଷ୍ପତ୍ତି ଧାର୍ଯ୍ୟ କରାଯାଇଥିଲା ଯେ ସନ୍ଧ୍ୟା 6ଟା ବେଳକୁ ଯଦି ଲିଖିତ ଘୋଷଣା ନ ହୁଏ, ତେବେ ଆପଣଙ୍କର ମାସ୍ ଲିଭ୍ର ଡାକରା ସହ ପ୍ରତି ଶିକ୍ଷକ କିପରି ମାସ୍ ନେବେ ତାହା ଆଲୋଚନା ହେବାବେଳେ ସରକାରଙ୍କ ତରଫରୁ ବାବୁ ସିଂ ମହୋଦୟ ଓ ପୁଡୁ ସାର୍ ଘୋଷଣା କରିଛନ୍ତି ଯେ 7 ଦିନ ମଧ୍ୟରେ ସରକାର ବିଭାଗୀୟ ମନ୍ତ୍ରୀ ସଚିବଙ୍କ ସହିତ କମିଟି ଆଲୋଚନା କରି ଦାବିଗୁଡ଼ିକର ସକାରାତ୍ମକ ଫଳ ପ୍ରଦାନ କରିବେ। ସକାରାତ୍ମକ ଫଳ ପ୍ରଦାନ କରିବେ ବୋଲି ମିଳିତ ପ୍ରାଥମିକ ଶିକ୍ଷକ ନେତା ରାମଲାଲ ପଟେଲ ଉଲ୍ଲେଖ କରିଥିଲେ। ଅପରପକ୍ଷରେ ମାନ୍ୟବର ବାବୁ ସିଂ ମଧ୍ୟ ବିନମ୍ର ନିବେଦନ କରିଥିଲେ କି ସରକାର ଶିକ୍ଷକଙ୍କର ସମସ୍ୟା ଉପଲବ୍ଧି କରିଛନ୍ତି। 7 ଦିନର ସମୟ ଦେଇ ସରକାର ସ୍ତରରେ ପ୍ରତି ଘଟଣାଗୁଡ଼ିକର ଲିଖିତ ଘୋଷଣା କରାଯିବ। ଆପଣମାନେ ବହୁତ କଷ୍ଟ। ତେଣୁ ଆପଣମାନେ ବହୁତ କଷ୍ଟ କରି ଶୀତରେ ପଡ଼ି ରହିଛନ୍ତି। ଆପଣମାନଙ୍କ ଛାତ୍ରଛାତ୍ରୀ ସ୍କୁଲରେ ଯାଇ ପାଠ ପଢ଼ାନ୍ତୁ। ସରକାର ନିଶ୍ଚିତ ସମାଧାନ କରିବାକୁ ଶିକ୍ଷକ କମିଟିକୁ ଡାକିବେ। ଆବାହକ ରାମଲାଲ ପଟେଲ ଆନ୍ଦୋଳନର ସମାପ୍ତି ମଧ୍ୟ ଘୋଷଣା କରିଥିଲେ। ଏହିଭଳି ଭାବରେ ଗତ 5 ଦିନର ଆପଣଙ୍କର ଘୋଷଣା ଗୁଡ଼ିକ ଆଲୋଚନା କରି ସମାପ୍ତି ଘଟିଥିଲା ଏବଂ ଶିକ୍ଷକ ମହଲରେ ମଧ୍ୟ ଏହାକୁ ନେଇ ଅପେକ୍ଷା କରିବାକୁ ପଡ଼ିବ ବୋଲି ଆଲୋଚନା ହୋଇଛି। ତେଣୁ 7 ଦିନ ମଧ୍ୟରେ ସରକାର ଲିଖିତ ଦେବେ ବୋଲି ତାହା ପ୍ରତିଶ୍ରୁତି ଦେଲାରୁ ଘୋଷଣା ସମାପ୍ତ କରି ଶିକ୍ଷକମାନେ ଆନ୍ଦୋଳନରୁ ଓହରିଛନ୍ତି।